ହ୍ୟାଲୋ, ହାଇ, ନମସ୍କାର। ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ଦେଖନ୍ତୁ, ମୋ ଗାଡ଼ିଟି ପୁରା ଖରାପ ହେଇଯାଇଛି ରୋଡ଼ ଉପରେ। ମୁଁ ନିଜେ ସବୁ ଖୋଲି ଦେଇଛି। ଆଗର ତାର ସୋ ସବୁ ଖୋଲି ଦେଇଛି। ଏବେ ମିସ୍ତ୍ରୀକି ୱେଟ୍ କରିଛି। ମିସ୍ତ୍ରୀ ଆସିଲେ। ଦେଖନ୍ତୁ, ମୋ ହାତ କ'ଣ ହେଇଛି, ପୁରା କଳାମଳା ହେଇକି ପୁରା ଚାରା ଗାରା। ଦେଖାଯାଉ କ'ଣ ହେଉଛି। ମିସ୍ତ୍ରୀ ଗାଡ଼ିର ରେଡ଼ିଏଟର ଖୋଲି ମୋତେ ଦେଲା ୱାଶ୍ କରି ଆଣିବା ପାଇଁ। ମୁଁ ବାଟରେ ଯାଉ ଯାଉ ଦେଖିଲି ପୁରା ଏକଦମ ଭିଡ଼। ଭିଡ଼ ଦେଖି ମୁଁ ଗାଡ଼ି ଅଟକେଇ ଦେଲି କ'ଣ ହେଇଛି ଜାଣିବା ପାଇଁ। ଦେଖିଲା ବେଳକୁ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ କି ପୁରା ଏକଦମ ପଲଟି ଯାଇଛି। କାର୍ରେ ଯେଉଁ ଡ୍ରାଇଭର, ପାସେଞ୍ଜର ସବୁ ଥିଲେ, ସେ ଇଞ୍ଜର୍ଡ଼ ହେଇଛନ୍ତି। ସେ ସବୁ ଆମ୍ବୁଲାନ୍ସରେ ପଳେଇଛନ୍ତି। ଲୋକମାନେ ପୁରା ଗ୍ୟାଦରିଂ, ପୋଲିସ ଗାଡ଼ି ବି ଅଛି। କ'ଣ କରାଯିବ? ଗାଡ଼ି ଦେଖିକି ଚଲେଇବା କଥା। ଚାଲନ୍ତୁ, ଏବେ ଆମେ ରିଟର୍ନ ହେଇଯିବା। ମୁଁ ଏବେ ଆସି ପହଞ୍ଚି ଯାଇଛି 18 ବାଙ୍କିରେ, ଯେଉଁଠି ରେଡ଼ିଏଟର ୱାଶ୍ ହେବ। 18 ବାଙ୍କିର କାଳୀ ମନ୍ଦିରର ଫ୍ରଣ୍ଟରେ ଥିବା ଏକ ଛୋଟ ଦୋକାନଟିଏ, ବର୍ଜର ପେଣ୍ଟର ସାଇଡ଼୍ଟେ, ସେ ଛୋଟ ଗେଟ୍ ଲାଗିଛି ସେଇଠି। ତାଙ୍କୁ ମୁଁ ଫୋନ୍ କରିଥିଲି କେତେବେଳେ ଆସିବେ ବୋଲି। କହିଲେ ଟିକେ ୱେଟ୍ କରିଥାଅ, ମୁଁ ଅଧଘଣ୍ଟାରେ ଯାଇ ପହଞ୍ଚିଛି। ମୁଁ ତାକୁ ୱେଟ୍ କରିଛି। ଏବେ ପ୍ରବଳ ଖରା ହେଉଛି, ସେଥିରେ ରେଡ଼ିଏଟର ଧରି ମୁଁ ତାଙ୍କୁ ୱେଟ୍ କରିଛି। ଭାଇ ଏବେ ଆସିଯାଇଛନ୍ତି ଏବଂ ରେଡ଼ିଏଟର ସଫା କରୁଛନ୍ତି। ଭାଇଙ୍କୁ ମୁଁ କହିଛି ଟିକେ ଜଲ୍ଦି କରିଦେବା ପାଇଁ। ସରେଇ ଏବେ ମୁଁ ରିଟର୍ନ ହେଉଛି ଗ୍ୟାରେଜକୁ। ଭୋକ ବି ଲାଗିଲାଣି। ଆଗ ଯାଉଛି ଘରେ ଦୁଇଟା କ'ଣ ଖାଇଦେବି। ଆଜି ହେଇଛି ଭାତ, ଶାଗ, ମିକ୍ସ ତରକାରୀ, ଲେମ୍ବୁ ଚକଟା। ଖାଇଦେଲି, ପୁଣି ଗ୍ୟାରେଜ ବାହାରିଲି। ମୁଁ ଏବେ ଆସି ପହଞ୍ଚି ଯାଇଛି କୁଜଙ୍ଗରେ ଥିବା ପିଣ୍ଟୁ ଭାଇ ଗ୍ୟାରେଜ ନାଁରେ ପରିଚିତ ଏକ ଗ୍ୟାରେଜରେ, ଯେଉଁଠି ଆମର ତାଙ୍କ ସାନ ଭାଇ କାମ କରୁଛନ୍ତି, ଗଗନ ଭାଇ। ଗାଡ଼ି କାମ ସରୁ ସରୁ ପୁରା ରାତି ହେଇଗଲା। ଆଉ ଗାଡ଼ି ଏବେ କାମ ହେଇଯାଇଛି। ଆଜିର ଦିନଟି ଏମିତି କଟିଗଲା। ଏବେ ରହୁଛି, ନମସ୍କାର।